ବ୍ରହ୍ମଦଣ୍ଡ ସ୍ପର୍ଶରେ ଭଲ ହୋଇଯାଉଛି ଅନେକ ମାରାତ୍ମକ ରୋଗ, ଯେମିତିକି ଆଣ୍ଠୁଗଣ୍ଠି କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ଏମିତି ଅନେକ ମାରାତ୍ମକ ରୋଗ ରହିଛି, ତାହା ଭଲ ହୋଇଯାଉଛି। ଏମିତି ଏକ ଅଲୌକିକ ଘଟଣା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତର ଗୋଗୋଳ ଗ୍ରାମରେ ଦେଖିବାକୁ ମିଳିଛି। ଯେଉଁ ବାବା ରହିଛନ୍ତି ଶାରଦା ବାବା, ବ୍ରହ୍ମଦଣ୍ଡ ସ୍ପର୍ଶରେ ଅନେକ ରୋଗ ଭଲ କରିଦେଉଛନ୍ତି। ଗୁରୁବାର ଶନିବାର ରହିଛି ବାର, ଅନେକ ଦୂରଦୂରାନ୍ତରୁ, ଗଞ୍ଜାମ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ଅନେକ ଦୂରଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ସମାଗମ ହେଉଛନ୍ତି। ବାବାଙ୍କଠୁ ଉପଶମ ପାଇଲା ପରେ ସେ ମଧ୍ୟ ସୁସ୍ଥ ହେଉଛନ୍ତି। ଆମେ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛୁ। ଏବେ ଦେଖିବା କେଉଁଭଳି ଭାବେ ଲୋକମାନେ ଉପଶମ ହେଉଛନ୍ତି, ବାବା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସୁଛନ୍ତି, କ'ଣ ସବୁ ସେମାନଙ୍କର ଯେଉଁ ସମସ୍ୟା ଥିଲା ସେ କେତେ ଦୂର ସମାଧାନ ହେଉଛି, ଏବଂ ଯେଉଁ ରୋଗ ରହିଛି ତାହା କିଭଳି ଭାବେ ସେମାନେ ଉପଶମ କରୁଛନ୍ତି, ଏବଂ ବାବାଙ୍କ ପ୍ରତି କେତେ ବିଶ୍ୱାସ ରହିଛି, ଏବଂ ଏ ଯେଉଁ ପୀଠ ରହିଛି ଏ ପୀଠର କ'ଣ ମହାତ୍ମ୍ୟ ରହିଛି, ଏ ବିଷୟରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚାରି ଜଣ ଭକ୍ତମାନେ ରହିବେ ବ୍ରହ୍ମାଣ୍ଡ, ଚାରିଟା ବେଳକୁ ରହିବେ।